ଜୟ ଜଗନ୍ନାଥ। ମୁଁ ସୁଶାନ୍ତ। ଏଥର ଗଣେଶ ପୂଜାରେ ମୋର କିଛି କହିବାର ଅଛି ରାଜ୍ୟ ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ, ଆଉ ବିଶିଷ୍ଟ କରି ଆମର ନରେନ୍ଦ୍ର ମୋଦି ସାର୍ଙ୍କୁ ଏବଂ ଆମର ମୋହନ ସାର୍ଙ୍କୁ। ସାର୍, ଆପଣ GST ଲଗେଇକି ସବୁଥିରେ, ସବୁ ଜିନିଷର, ଯେଉଁ ଜିନିଷଟା ବି ଯେଉଁଠି କିଣା ହେଉଛି, ଯାହା ହେଉଛି, ତା ଦେହରେ ସବୁଥିରେ ଆମର GST ଲଗେଇକି କିଣା ହେଉଛି। ଯେମିତି ହଉ, GST ଗୋଟେ ଛୁଞ୍ଚିଟିଏ ବି କିଣିଲେ ତା ଦେହରେ ବି GST କଟୁଛି। କିନ୍ତୁ ମୋର ଏଥରକ ଆପଣଙ୍କୁ, ସରକାରଙ୍କୁ ଅନୁରୋଧ ରହିବ, ସବୁ କିଛିରେ GST ଲଗେଇକି ବଢ଼େଇ ଦେଇକି GST rate ନିଅ, କିଛି ଅସୁବିଧା ନାହିଁ। କିନ୍ତୁ ଏଥର ଗଣେଶ ପୂଜାରେ GST ଖସେଇକି ମଦ ଅଧା ରେଟ୍ କରିକି ଦିଅ। କାହିଁକିନା ପ୍ରତ୍ୟେକ ବର୍ଷ କିଛି ନା କିଛି ପୂଜା ହେଉଛି। କାର୍ତ୍ତିକ ପୂଜା ହେଉଛି, ଆମର ଗଣେଶ ପୂଜା ହେଉଛି, ଦୁର୍ଗା ପୂଜା ହେଉଛି, ମହାଲକ୍ଷ୍ମୀ ପୂଜା ହେଉଛି, ସବୁ ପ୍ରକାର କିଛି ପୂଜା ହେଉଛି। କିନ୍ତୁ ଗଣେଶ ପୂଜା ଟିକେ ନିଆରା। ପ୍ରଭୁ ବିଘ୍ନାଶୟଙ୍କୁ ପୂଜି ବହୁତ ପିଲା ଦୁଃଖହର୍ତ୍ତା, ବିଘ୍ନହର୍ତ୍ତା, ସମସ୍ତଙ୍କର ସିଏ ମଙ୍ଗଳ କରନ୍ତି, ତାଙ୍କୁ ସମସ୍ତେ ପୂଜନ୍ତି। ତେଣୁକରି ପୂଜା ତ ଗୋଟେ ନିମିତ୍ତ ବାହାନା, କିନ୍ତୁ ଗୋଟିଏ ଜିନିଷ ରହିଲା ପ୍ରସେସନ୍। ପ୍ରସେସନ୍ଟା ଧୁମଧାମରେ କରିବାକୁ ପରମିସନ୍ ଦିଅନ୍ତୁ ଆଉ ମଦଟା ଅଧା ରେଟ୍ରେ କରାଇ ଦିଅନ୍ତୁ। ତାହେଲେ ଓଡ଼ିଶାରେ ଯେତେ ବି ପବ୍ଲିକ୍ ଅଛନ୍ତି, ଆମର ଯୁବପିଢ଼ି ଅଛନ୍ତି, ଯୁବପିଢ଼ି ଆପଣଙ୍କ ଉପରେ ବହୁତ ସନ୍ତୁଷ୍ଟ ହେବେ ଆଉ ବହୁ ସଂଖ୍ୟାରେ ଆପଣଙ୍କୁ ମଧ୍ୟ ଭୋଟ୍ ଦେଇକି ଜିତେଇବେ ଆର ବର୍ଷକୁ, ମାନେ ଗତ ଇଲେକ୍ସନ୍କୁ। ତେଣୁକରି ମତ ମୋର, ଯାହା ବି ନ୍ୟାୟ ଡିସିସନ୍ ନେବେ, ଆଉ ସେଇଟା ହେଉଛି ଆପଣଙ୍କର, ସରକାରଙ୍କର। ସରକାର ଆ ଉପରେ ଟିକେ ନିଶ୍ଚିନ୍ତ ଭଲ ଭାବରେ ଟିକେ ଭାବନ୍ତୁ ଆଉ ଭାବିକି ଟିକେ ନିଶ୍ଚିନ୍ତ ଆ ଉପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକିନା ଆଜିକାଲି ପିଢ଼ି ଯାହା ହେଲେଣି, ବିନା ମଦରେ ପ୍ରସେସନ୍ ହେଇପାରିବ ନାହିଁ, କମ୍ପଲସରି। ତେଣୁକରି ମଦ ବ୍ୟାନ୍ କରନ୍ତୁ ନାହିଁ, ମଦକୁ ସେଇ ଟାଇମ୍ରେ ବନ୍ଦ କରନ୍ତୁ ନାହିଁ। ଆହୁରି ଯଦି ପାରୁଛନ୍ତି, ମଦକୁ ଅଧା ରେଟ୍ରେ ଖସେଇକି ଆମର ଯୁବପିଢ଼ିକୁ ଆହୁରି ଆଗକୁ ନେବାକୁ ପ୍ରୟାସ କରନ୍ତୁ। କାହିଁକିନା ମଦ ବିନା ସାରା ପୃଥିବୀ ଅଧା, ଆଉ ଆମ ଇଣ୍ଡିଆ ଅଧା କ'ଣ, ଓଡ଼ିଶା ତ ତାଠୁ ଅଧା। ଯାହା ତ ଇଏ ଗଲେ ରାଜ୍ୟ ପିଠି ପଇଠରେ ଯାହା ବି ପଇସା ପଶିବ, ଏଇ ଅବକାରୀରୁ 90% ଟ୍ୟାକ୍ସ ଉପରେ ପଇସା ଆମର ପଶୁଛି। ତେଣୁକରି ଏଇଟା ଯଦି ଆପଣମାନେ କରିବେ, ତାହେଲେ ବହୁତ ଭଲ ହେବ। ଆଉ ଆମର ଗଣେଶ ପୂଜା ଯେତେ ବି ଭାଇମାନେ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆଉ ସରକାରଙ୍କୁ କିଛି କିଛି ଆପଣମାନେ କୁହନ୍ତୁ, ସରକାର କ'ଣ କରିବା ଉଚିତ। ମନ୍ତବ୍ୟ ଠିକ୍ ଥିଲେ କମେଣ୍ଟ କରିବେ, ଭୁଲ ଥିଲେ ଭାଇ ଗାଳି ଗୁଲଜ କରିବେ ନାହିଁ। ମନକୁ ଆଇଛି କହିଛି।